ଆମେ ଆଜି ଓଡ଼ିଆ ଭାଷା କରିକା ପଢ଼ିବା। କ'ଣ ପଢ଼ିବା ନା ପାଠ ଦଶ। ନ ହଳନ୍ ଯୁକ୍ତ ତ ସମାନେ ନନ୍ତନ୍ତ। ନ ହଳନ୍ ଯୁକ୍ତ ଥ ସମାନେ ନନ୍ତନ୍ତ। ଜନ୍ତା ଦାନ୍ତ ସନ୍ଥ ଗ୍ରନ୍ଥାଗାର। ଆସ ନୂଆ ଶବ୍ଦ ଗଢ଼ିବା। ଅନ୍ତ ତନ୍ତ କାନ୍ତ ଶାନ୍ତ ଅନନ୍ତ। କୁନ୍ତଳା ତେନ୍ତୁଳି ବସନ୍ତ। କନ୍ଥା କୁନ୍ଥା ଗୁନ୍ଥା ପାନ୍ଥ ମନ୍ଥନ ପାନ୍ଥଶାଳା ସୁଫି ସନ୍ଥ ଫୁଲ ପେନ୍ଥା। ତାହେଲେ ପିଲାମାନେ ତୁମେ ସବୁ କ'ଣ କରିବ ନା ଏହାକୁ ଘୋଷିବ ଓ ପାଞ୍ଚ ଥର ଖାତାରେ ଲେଖିକି ଛାଡ଼ିବ।